ଚାଲିଛି ସଭା, ସମାବେଶ ଓ ଆକର୍ଷଣୀୟ କାର୍ଯ୍ୟକ୍ରମ। ଉତ୍ସବ ମୁଖର ହୋଇ ଉଠିଛି ନୂଆପଡ଼ା ଜୁନାନୀରେ ଥିବା ଏହି ଗୁରୁକୁଳ ଆଶ୍ରମ। ସ୍ଥାନୀୟ ବାସିନ୍ଦା, ଅତିଥି ଓ ଗୁରୁଜୀମାନଙ୍କ ସାମ୍ନାରେ ପାଦ ସହ ପାଦ ମିଳାଇ ସମତାଳରେ ବ୍ରହ୍ମଚାରୀ ବିଦ୍ୟାର୍ଥୀମାନେ ଚିତାକର୍ଷକ ପରେଡ୍ରେ ଅତିଥିଙ୍କୁ ଅଭିବାଦନ କରୁଛନ୍ତି। ଗଣବେଶରେ ସଜ୍ଜିତ ହୋଇ ସଙ୍ଗୀତ ସହିତ ଅଙ୍ଗଚାଳନାର ନୈପୁଣ୍ୟତା ପ୍ରଦର୍ଶିତ କରୁଛନ୍ତି। ଖୁଣ୍ଟରେ ଝୁଲୁଥିବା ଦୌଡ଼ିକୁ ଧରି ଆରୋହଣ ଅବତରଣ ସହିତ ମାଳଖମ୍ବରେ ଅଭ୍ୟାସ କରିବାର ଦୃଶ୍ୟ ଏମାନଙ୍କ ଶିକ୍ଷା ଓ ପ୍ରତିଭାର ପରିଚୟ ଦେଉଛି। ଧ୍ୱଜାକୁ ପୂର୍ବଭାଗରେ ରଖି ସଭା ମଞ୍ଚ ପରିସରରେ ପ୍ରଦକ୍ଷିଣ ସହିତ ଭାରତମାତା କି ଜୟର ନାରାରେ ମୁଖରିତ ହେଉଛି ପରିବେଶ। ପିଲାଙ୍କ ଏଭଳି ଏକ କାର୍ଯ୍ୟକ୍ରମରେ ପହଞ୍ଚିଥିବା ଅତିଥି ପ୍ରତି ଜିଲ୍ଲାରେ ଏଭଳି ଗୁରୁକୁଳ ପ୍ରତିଷ୍ଠା ହେବାର ଆବଶ୍ୟକତା ଥିବା କହିଛନ୍ତି। ଆଜି ବହୁତ ଭଲ ଲାଗିଲା ଏ ଗୁରୁକୁଳ ପରିବେଶରେ ଆସି ଦେଖିଲୁ ଯେ ଆମର ପ୍ରାଚୀନ ଗୁରୁକୁଳୀୟ ପରମ୍ପରାରେ କିଭଳି ଶିକ୍ଷିତ ଏବଂ ଦୀକ୍ଷିତ ହୋଇ ଆମର ଋଷି ମୁନିମାନେ ଭାରତକୁ ଉଦ୍ଧାର କରୁଥିଲେ, ସେହି ପରମ୍ପରାକୁ ପୂଜ୍ୟ ଆଚାର୍ୟ ଶ୍ରୀ ଏଠି ଜୀବିତ ରଖିଛନ୍ତି ଏବଂ ବିଭିନ୍ନ ପ୍ରକାରର କ୍ରୀଡ଼ା କୌଶଳ ଦେଖିଲୁ ଏବଂ ବେଦ, ଉପନିଷଦ, ଗୀତା, ଆର୍ଷ ଜ୍ଞାନ ପରମ୍ପରାରେ ପିଲାମାନେ ଯେଉଁଭଳି ଧନୀ ହୋଇଛନ୍ତି ଏସବୁ ଦେଖି ଅତ୍ୟନ୍ତ ଆମକୁ ପ୍ରସନ୍ନତା ଆସିଲା। ମୁଁ ଚାହିଁବି ଏଇଭଳି ଗୁରୁକୁଳୀୟ ପରମ୍ପରା ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ସ୍ଥାପିତ ହେଲେ ଆମର ଉତ୍ତର ପିଢ଼ି ପିଲାମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେବ। ଗୁରୁକୁଳ ପିଲାଙ୍କୁ ପାଠ ସହ ଫିଟ୍ ରହିବା ଦିଗରେ ଦେଉଛି ଧ୍ୟାନ। ନିୟମିତ ଭାବେ ଯୋଗ, ବ୍ୟାୟାମ ଆଉ ପ୍ରାଣାୟାମ ଶିକ୍ଷା ଦିଆଯାଉଛି। ଗୁରୁକୁଳର ଏହି ପରମ୍ପରା ଆମକୁ ବହୁତ ଭଲ ଲାଗୁଛି। ଏଠି ଆମେ ପାଠ ପଢ଼ୁଛୁ, ଧନୁବିଦ୍ୟା ମଧ୍ୟ ଶିଖୁଛୁ। ଏହି ବିଦ୍ୟା ଶିଖି ଆମେ ଶତ୍ରୁ କବଳରୁ ନିଜ ଦେଶକୁ ରକ୍ଷା କରିପାରିବୁ ଓ ଦେଶର ରକ୍ଷକ ହେବୁ ବୋଲି କହିଛନ୍ତି ଏଭଳି ଏକ ନିଆରା ଅନୁଷ୍ଠାନରେ ଶିକ୍ଷା ନେଉଥିବା ଦୁଇ ଜଣ ବିଦ୍ୟାର୍ଥୀ। ଆମ ଗୁରୁଜୀମାନେ ଆମକୁ ଧନୁ ଶିକ୍ଷା, ବ୍ୟାୟାମ, ପ୍ରଦର୍ଶନ ଶିଖାଉଛନ୍ତି। ଆମେ ସବୁକୁ ଭଲ ଲାଗୁଛି ଓ ଏଠି ଦେହର ସୁସ୍ଥ ପାଇଁ ମୁଁ ବ୍ୟାୟାମ କରେ, ତା ସହିତ ମୁଁ ଧନୁର୍ବିଦ୍ୟା ବି ଶିଖିଅଛି ଓ ମୋ ଗୁରୁ ହେଲେ ରାଜେନ୍ଦ୍ର ବରଣୀଜୀ ଓ ଏ ଗୁରୁକୁଳରେ ଏଥିପାଇଁ ମୁଁ ଧନୁ ଶିଖୁଛି। ବଡ଼ ହେଲେ ମୁଁ ଗୋଟିଏ ଏ ଦେଶର କ୍ଷତ୍ରିୟ ହେବି ଓ ଏ ଦେଶର ରକ୍ଷକ ହେବି ଓ ଏ ଦେଶର ରକ୍ଷା କରିବି ଓ ଶତ୍ରୁମାନଙ୍କ ନାଶ କରିବି, ସେଥିପାଇଁ ମୁଁ ଏଠି ଧନୁର୍ବିଦ୍ୟା ଶିଖୁଛି। ଟିକେ ଦୃଷ୍ଟି ଦିଅନ୍ତୁ ଏହି ଦୃଶ୍ୟକୁ, ବିଦ୍ୟାର୍ଥୀମାନେ ଧନୁ ତୀର ଧରି କିଭଳି କରୁଛନ୍ତି ଅଭ୍ୟାସ। ହାତରେ ନୁହେଁ, ଏଥର ଗୋଡ଼ରେ ରହିଛି ଧନୁ ଆଉ ତୀର, ସାମ୍ନାରେ ରହିଛି ଲକ୍ଷ୍ୟସ୍ଥଳ। ଲକ୍ଷ୍ୟସ୍ଥଳକୁ ନ ଦେଖି ସ୍ତର ବିଦ୍ଧ କରିବାର ନିର୍ଦ୍ଦେଶ ରହିଛି। ଲକ୍ଷ୍ୟ ହାସଲ ପାଇଁ ଚାଲିଛି ଅଭ୍ୟାସ। ଶତ୍ରୁ ଯେକୌଣସି ପଟରୁ ଆକ୍ରମଣ କରିପାରେ, ତେଣୁ ଏଭଳି ସ୍ତରଭେଦ ପାଇଁ ପିଲାଙ୍କୁ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ଗୁରୁକୁଳର ଜଣେ ଆଚାର୍ଯ୍ୟ। ଆଜି ବ୍ରହ୍ମଚାରୀମାନେ ଯେଉଁମାନେ ଏଠାରେ ଅଧ୍ୟୟନ କରୁଛନ୍ତି, ଏଠାରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ବିଏ ପର୍ଯ୍ୟନ୍ତ ସଂସ୍କୃତ ମିଡ଼ିୟମରେ କ୍ଲାସ୍ ସବୁ ଅନୁଷ୍ଠିତ ହୁଏ। ଆଉ ବ୍ରହ୍ମଚାରୀମାନଙ୍କର ଆଜି ବୌଦ୍ଧିକ କାର୍ଯ୍ୟକ୍ରମ, ଶାରୀରିକ କ୍ରୀଡ଼ା ପ୍ରଦର୍ଶନ କାର୍ଯ୍ୟକ୍ରମ ତଥା ପ୍ରାଚୀନ ଶିକ୍ଷା ଓ ସଂସ୍କୃତିର ରକ୍ଷା ପାଇଁ ଯାହା ସବୁ ସେମାନଙ୍କୁ ଏଠାକାର ଆଦରଣୀୟ ସମ୍ମାନନୀୟ ଆଚାର୍ଯ୍ୟମାନଙ୍କର ଦ୍ୱାରା ପ୍ରଶିକ୍ଷଣ ଦିଆଯାଉଛି, ସେସବୁ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଅନେକ ସ୍ଥାନୀୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଗନ୍ତୁକ ଅତିଥିମାନଙ୍କର ଉପସ୍ଥିତିରେ ସେ ସବୁ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଆଧୁନିକ ପ୍ରଯୁକ୍ତି ବିଜ୍ଞାନର ଯୁଗରେ ଧନୁତୀର ଧରି ଲକ୍ଷ୍ୟ ସାଧୁଥିବା ଏହି ବିଦ୍ୟାର୍ଥୀମାନଙ୍କ ଭିତରେ ଦେଖିବାକୁ ମିଳିଛି ହାଇଜୋସ୍। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।